ଲାଗୁଛି ନାଇଁ ଲାଗୁନି ନା ନା କହ ଲାଗୁଛି ନାଇଁ ଲାଗୁନି କହିଲି ଶୁଣ ଶୁଣ ମୋ କଥା ଟିକେ ଶୁଣ କହିଲୁ ଲାଗୁଛି କେତେ ଥର କହିବି ଆଉ ଲାଗୁନି ବୋଲି ଲାଗିବନି କାହିଁକି ସେ ଔଷଧ ସେଇଆ ଏ ଯୋଉ ସାତ ଦିନ ସାତ ରାତି ଧରି ଔଷଧ ଖାଇଲୁ ଇଏ ହଉଛି ତାରି ପ୍ରଭାବ ଜମା ଲାଗିବନି ଦେଖିଲୁ ଇଏ ପଛାଇକି ଯୋଉ ଫାର୍ମ ହାଉସଟା କରୁଛି ସେଇଟା ସାତ ଦିନ ଔଷଧ ଦେଲା ପରେ ଭାଇ କ'ଣ ଡାକୁଛି ହୁଏ ଦେଖିଲୁ ନା ଏପଟ କା ଦାୟିତ୍ୱ ଦେଇଛି ଦେବାକୁ ଦାୟିତ୍ୱ ଦେଇଛି ବାବୁଲି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବେନ୍ଦ୍ର କଦଳୀ ଗଛ ସବୁ ନଗେଇ ବଢିଆ କଦଳୀ ହେଇଛି ମୁଁ କହିବୁ ଇଏ ହେଉଛନ୍ତି ଡାକ୍ତର କ'ଣ ଡାକ୍ତର ବାପା ଦେଖିବୁ ଆଦି ଅନ୍ତ ପାଇବୁନି କୁଆଡ଼େ ଦେଖିବୁ ମୁଁ ଏମିତିଆ ଘରେ ରହୁଛି ବୁଝିଲି ଏ ଘରଟା ମୋର ଶୋଇବା ଘର ବାପା ଏ ଘର ବି ଦିନେ ତୋର ହବ ରେ ବାପା ମଉସା ମୋର ହବ ମାରିନଥାନ୍ତି ସେଟାକୁ ବଞ୍ଚେଇ ରଖିଥାନ୍ତି ଡର୍ଜନ ଡର୍ଜନ ଝିଅ ପେଇକିରି ଗୋଦା କରିଥାନ୍ତି ତାକୁ ସବୁ ବେଙ୍ଗ ବାନ୍ଧିଲା ଭଳିଆ ବାନ୍ଧିକି ସବୁ ଖେଳେଇଥାନ୍ତି ଡୋରିରେ ଶଳା ଗୋଟାକୁ ତ ଜଗି ଜଗିକିରି ଗୋଡ଼ ଛୋଟା ହେଇଗଲା ଆଉ କ'ଣ ଅଛି ଏ ଧନୁଆ ଆଜ୍ଞା ତୁ ଆଇଲୁ ବାପା ଶୀଘ୍ର ତା କଥା ଶୁଣଟା ତୁ ଭିତରକୁ ପଡ଼ିଯା ଲାଷ୍ଟ ମୁଣ୍ଡକୁ ଦେଖିବୁ ମୋର ଲାଟ୍ରିନ୍ ବାଥରୁମ୍ ଅଛି ପାଖରେ ହଁ ଶୀଘ୍ର ସେ ପଛପଟକୁ ପଳେଇବୁ ଆଉ ଯା ଫେର୍ ସେଇଠି ଶୀଘ୍ର ଆ ତାପରେ ତୋ କାମ ଦେଖିବା କ'ଣ କାର୍ଯ୍ୟକାରୀ କରିବୁ ଦେଖିବା ମଉସା ହଉ ଫ୍ରେସ୍ ହେବି ଖାଇବି ପିଇବି ଶୋଇବି ଉଠିବି ପୁଣି ଖାଇବି ହଁ ଦୁଇ ଦିନ ଜମା ଡିଷ୍ଟର୍ବ କରିବନି ଖଟ ତମର ମଜବୁତ ଅଛି ଭାରି ବଢିଆ ଅଛି ଯେତେ ଖାଇବୁ ସେତେ ମୁଁ ଦେବି ଚିନ୍ତା କରୁନା ବାପା ତମେ ଚାହିଁଲ ଫେସ୍ ହେଇଯିବ ମୁଁ ତମ ପାଇଁ କ'ଣ ଖାଇବା ପଡ଼ିଦେବି ଖାଇବ ଚାଲ ନାଇଁ ବାପା ତମେ ଚାହିଁଲ ଖାଇବ ବାପା ତମେ ଚାଲ ଖାଇବ ଚାଲ ହାତ ଘାଣ୍ଟି ଛୁଆ ମୁଁ କହୁଛି ଘର ଭିତରେ କିଏ ଗୋଟେ ପଶିଲା ଭଳିଆ ଜଣାପଡ଼ୁଛି ଝିଅ ପିଲାଙ୍କର ସବୁ ରୋଗ ପାଇଁ ଗୋଟିଏ ମୋତେ ଆଗେ କହ ତୁ କିଏ କାହିଁକି ଆଉ କେତେବେଳୁ ଆଇଲି ବାପା ଇଏ ହଉଛନ୍ତି ଓହୋ ବାପା ଇଏ ହଉଛନ୍ତି ସିଏ ହଉଛନ୍ତି ତମେ କହିପାରିବି ରୋ ଟେନସନ୍ ଅଛ ତମେ କହିପାରିବ ମୁଁ ବୁଝେଇ ଦେଉଛି କ'ଣ ବୁଝେଇ ଦେବୁ ତୁ କ'ଣଟା ବୁଝେଇବୁ ଆପଣଙ୍କର ପ୍ରଶ୍ନ କ'ଣ ଥିଲା ତୁ କିଏ କାହିଁକି କେତେବେଳଠୁ ଆସିଲୁଣି ଆପଣ ଯେବେଠୁ ଗଲେଣି ମୁଁ ସେବେଠୁ ଆସିଲିଣି ତାମାନେ ମୁଁ ଯେବେଠୁ ଗଲେଣି ମାନେ ମୁଁ ତ ସାତ ଦିନ ହେଲାଣି ଗଲେଣି ମୁଁ ସାତ ଦିନ ହେଲାଣି ଆସିଲିଣି ତାମାନେ ତୁ ମୋ ଘରେ ସାତ ଦିନ ହେଲାଣି ଆଜି ରହିଯାଇଲୁଣି ଖାଲି ସାତ ଦିନ ନୁହେଁ ସାତ ରାତ୍ରି ମଧ୍ୟ ଯାପନ କରିଅଛି କ'ଣ କହିବେ ଏଠାରେ ରାତ୍ରି ଯାପନ କରିଅଛି ସାତ ରାତ୍ରି ଯାପନ କରୁଛୁ ସାତ ଦିନ ରହିଛୁ ଆଜ୍ଞା ହେ ଭଗବାନ ଆ ଭିତରେ ସାତ ଦିନ ସାତ ରାତି ହେଇଗଲା ହେଲେ ମୁଁ ଜାଣିପାରିଲିନି ଏଇ ଅନେଇଲ ମତେ ଯେମିତି ଲାଗୁଛି ତମେ ଏଇ ସାଙ୍ଗସାଙ୍ଗ ଆସିଛ ସେ ଲାଗିବ ସେ ଔଷଧ ସେଇଆ ମୁଁ ସତେଇଶ ଦିନ ରହିଲେ ବି ତମକୁ ଲାଗିବ ସାତ ଘଣ୍ଟା ତଳେ ଆସିଛି ସେ ଔଷଧ ସେଇଆ କି ଔଷଧ କେତେ ଡୋଜ୍ ଖୁଆଇଲୁଣି ଭାଇ ସକାଳ ଦୁଇ ଡୋଜ୍ ରାତିକି ତିନି ଡୋଜ୍ ଦିନକୁ ପାଞ୍ଚ ଡୋଜ୍ ସପ୍ତାହକୁ ସାତ ଘଣ୍ଟା ପଇଁତିରିଶ ଡୋଜ୍ ତାମାନେ ହିସାବ କରିକି ଡୋଜ୍ ଖାଉଛୁ ହଁ ବାପା ଏକଦମ ବଢିଆ ଔଷଧ କ'ଣ ବାପା ସେ ଯୋଉ ପୁରୁଣା ରୋଗଟା ମୋର ନଥିଲା ଏଇ ଯୋଉ ଟୋକା ମାନେ ଦେଲେ ସବୁବେଳେ ସୁର ସୁର ଲାଗୁଥିଲା ବା ଆଉ ଲାଗୁ ବାପା ମୁଁ ଦେଖ ମୁଁ ଠିଆ ହଉଛି ମୋର କିଛି ବି ହବନି ଦେଖ କାଲି ସତ କହୁଛି ଜମା ଲାଗିବ ଆପଣ ଦେଖନ୍ତୁ ଔଷଧର ପ୍ରଭାବଟା କେମିତି ଟୋଟାଲ ସେଟିଂରେ ଅଛି ତଥାପି ଲାଗୁନି ଔଷଧ ସେଇ ସତରେ ହଉ ନାଇଁ ତ ଔଷଧ ସେଇ କେରଳୀ ପଞ୍ଚକର୍ମ ଆୟୁର୍ବେଦିକ ଚିକିତ୍ସା ଡାକ୍ତର ଏନ୍ ରମର ବଙ୍ଗାଳୀ ସାହି କଟକ ପିନ୍ ନମ୍ବର 75-30-47 ଯୋଗାଯୋଗ ସକାଳ 10:00 ସନ୍ଧ୍ୟା 5:00 ପର୍ଯ୍ୟନ୍ତ ବାପା ଏକଦମ ବଢିଆ ଔଷଧ ଖାଲି ଏପଟେ ଖାଲି ସେପଟେ ବାହାରୁଛି ସେପଟେ ଖାଲି ଏପଟେ ବାହାରୁଛି ଝାଳ ପରୀକ୍ଷା ପାର୍ଥନୀ ଆପଣ ଘର ଭିତରକୁ ଯାଇ ଦେଖିପାରନ୍ତି ଗଦି ତକିଆ ବେଡ଼ସିଟ୍ ଡୋର୍ ସ୍କ୍ରିନ୍ ସମ୍ପୂର୍ଣ୍ଣ ହଉ ତା ଶୁଖିବାର ନାଁ ଧରୁନା ବାପା
ସେ ତୁ ଏଇଆ କରିଦେଲି ଏଡ଼ିଟର୍ ମୁଁ ତୋତେ ପାଳି ପାଳିକିରି ଆସି ଏଡ଼ୁଟିଆ ଯେମିତି କରିଦେଲି ଯେମିତି ବଡ଼ ହେଇଗଲି ସେମିତି ଭୋପା ହଜାରେ ନାଁ ପକେଇବା ଆରମ୍ଭ କରିଦେଲି ସ୍କାନ୍ଦନ୍ତୁନି ସ୍କାନ୍ଦନ୍ତୁନି ଡାକ୍ତର ହେଇଛି ତା ଚାଉ ତୁ ଔଷଧ ଖାଉଛୁ ରାଘ ବୋଲନ୍ତି ଧୀରେ ଗୋ ଶୁଣ ଝିଅ ବାପା ଭାରେ ନ ମାସ ଗଲେ ଔଷଧ ପ୍ରଭାବ ଜାଣିଯିବ ଧୀରେ ଦେଖୁନ ମୋ ପେଟଟା କେମିତି ପୁରିକିରି ଅଛି ନା ମୋତେ ଭୋକ ହଉଛି ନା ମୋତେ ଶୋଷ ହଉଛି କିଛି ବି ଇଚ୍ଛା ହଉନି ଖାଲି ଭୂଇଁରେ ଶୋଇବା ପାଇଁ ଇଚ୍ଛା ହଉଛି ଆଉ ଖାଲି ଭୂଇଁ ଶୁଙ୍ଘିବା ପାଇଁ ଇଚ୍ଛା ହଉଛି ଆଉ ବେଳେ ବେଳେ ବାଳ ଖୋଲିକିରି ବୁଲିବା ପାଇଁ ବି ଇଚ୍ଛା ହଉଛି କାମ ସାରିଦେଇଛୁ ଆଉ କାର୍ଯ୍ୟରେ ନାଗି ପଡ଼ିଛୁ ବାପା ଅନୁପସ୍ଥିତିରେ କାହିଁକି ମାରିବିନି ଆଜ୍ଞା ମାରିଲା ବେଳକୁ ତତେ କାହିଁ ବାଧୁଛି ଭାଇ ଆଜ୍ଞା ତା ଟାଙ୍କି ଉପରେ ପ୍ରେସର ହବ ସେ କେତେ କ୍ୱିଣ୍ଟାଲ ସମ୍ଭାଳିବ ସେ ଟାଙ୍କି ମୁଁ ତିଆରି କରୁଛି ମୁଁ ଜାଣିନି ତୁ ସହ ପ୍ରେସର ଅପରେସର କ'ଣ ତୁ ଚିନ୍ତା କରି କଥାବାର୍ତ୍ତା କରୁଛୁ ଭାଇ ଆଜି ସକ ମାରନ୍ତୁନି ଆଜ୍ଞା ମାରନ୍ତୁନି ସେ ଗର୍ଭଣୀ ଅଛି ହେଲେ ମୋ ଯାହା କହୁଛି ସତ ମୁଁ ତ ଜୀବନରେ କେବେ ବି ସୁଦ୍ଧା ସ୍ୱପ୍ନରେ ଦେଖିନଥିଲି ମୋର ଗୋଟେ ଜୋଇ ଆସିବ ଆଜି ମାରିଦେବି ଖାଇବି ଏଛଡ଼ା ଧନୁଆଟା ବଞ୍ଚେଇଦେଲା ନହେଲେ ମାରିଦେଇଥାନ୍ତି ଯା ଯା ମହୁ ସେ ଧନୁ ଆଇଲାଣି ତାକୁ ଦେଇ ସେ ଖାଉ କ'ଣ ଇଏ ମହୁ ହଁ ହଁ ସେ ମୋ ମହୁ ତାକୁ ଦେଲେ ମା ସେ ଖାଉ ମଉସା ହବ ବଢ଼ିଆ ହବନି ମାନିବ ତୁ ଡାଉନ ହେଇଯିବୁ ଚାଲ ଘଣ୍ଟେ କ'ଣ ଖାଇବାକୁ ଦେବ କ'ଣ ହେଲା କ'ଣ ଦୌଡ଼ା ମାରି ପଳେଇଲା ପଳେଇଲା କଲା ରାଗ ବୋଲନ୍ତି ଧୀରେ ଶୁଣ ମୁଁ ଆଲଣା ପଛ ଲୁଚି ଯାଉଛି ତୁ କହୁ ସେ ପଳେଇଲେଣି କନ୍ତି ଜାଗ ଖୋଜ ଇଏ ବାପା ଇଏ ତମେ ଏମିତି ଖୋଜ ସେ ଶଳା ଢାଉକ ଗଲା କୁଆଡ଼େ ତମେ ଯାହା ଖୋଜ ସେ ପଳେଇଲେଣି ସେ ରାଣ୍ଡି ପୁଅ ଖସିଗଲା ତା ମା ପନ୍ଥେଇ ଓଷା କରିଥିଲା ବଞ୍ଚିଗଲା ନହେଲେ ରାଣ୍ଡି ପୁଅକୁ ଦେଇଥାନ୍ତି ଆଜି ରାଣ୍ଡିପକୁ ହାଣି ଯାଇଥାନ୍ତି କହୁଛି ମୁଣ୍ଡ ନଟା କରିଦେଇଥାନ୍ତି ନହେଲେ ଗାଡ଼ି ଚଢ଼େଇ ଦେଇଥାନ୍ତି ରାଣ୍ଡି ପୁଅ ମୋତେ କହୁଛି କେତେ ସାହସ ଦେଖୁନି ୱେଇ ମୋତେ କହୁଛି ବା କହୁଛି ସାତ ରାତି ସାତ ଦିନ ଯାପନ କରୁଛି ମା ମା ରାତି ଯାପନ କରୁଛି ମାନେ କିଏ କେତେ ସେନ୍ସକୁ ଯାଉଛି ଜାଣିଛୁ ନା ମା ବାପା ମୋର କାହିଁ ତୋ ବେ ଡାଉଟ୍ ହେଉଛି ମା ସତ କଥା କହିଲି ବାପାର ନାଁ ପକା କାମ କରୁନୁ ବାପା ମୋର ଗୋଟେ କଥା ମନେ ପଡୁଛି ଡାକ୍ତର ବାବୁ କହିଥିଲେ ଔଷଧ ଖାଇଲା ବେଳେ ନା ଡାକ୍ତରଙ୍କ ଦେହରେ ଲୁକା ରହିବ ନା ରୋଗୀ ଦେହରେ ବି ଲୁକା ରହିବ ତା ମାନେ କ'ଣ ତୁ ଉଲଗ୍ନ ନାଇଁ ବାବା ତମେ କାହିଁ ଚିନ୍ତା କରୁଛ ମୁଁ ଯେତେ ଥର ଔଷଧ ଖାଇଛି ଡାକ୍ତର ବାବୁ କହିଛନ୍ତି ଲାଇଟ୍ ଗୁଡା ସବୁ ବନ୍ଦ କରିଦେ ବନ୍ଦ ତା ମାନେ ବାପା ଏଇ କଥା ତୁମେ ବି ଜାଣିଛ ଏଇଟା କିନ୍ତୁ ସତ କଥା ମୁଁ ଯେତେ ଥର ଔଷଧ ଖାଇଲି ମୁଁ ଚେତ କଲି ସେତେ ଥର ପୁଡ଼ି କହିଲା ରାଘବ ବୋଲନ୍ତି ଧୀରେ ଆଉ
ପଇସାଟା ମାରିଥିଲି ସେଟା ଛୋଟଟା ମୁଢ଼ି ପଡ଼ିଯିବି ବୋଲି ଭୟରେ ଖସି ଚାଲିଗଲୁ, ନହେଲେ ରାଣ୍ଡି ପଟ ଗଲୁ ନାଇ ତା ଛଡ଼ା ଆଜି ତ ବକେଇ ବଡ଼ ଖସିଗଲୁ ଆଉ ଦିନେ ଆଶା ବାଡ଼େଇକି ସଠେଇ ଦେବି ଏକା ତ ଥିବୁ ନା ଆଉ ବାବ ହେଇ ମହୁ ମହୁ ବାପା ବାପା ନା ଶଳା କଦଳୀ ଚୋପାବେ।